ପିଲାମାନେ ଆଜି ପୁଣି ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଦେଖିବା ଓ ଆର କେତୋଟି ଅକ୍ଷର ଓ ସେଥିରୁ ଗଠିତ ହେଉଥିବା କେତୋଟି ଓଡ଼ିଆ ଶବ୍ଦ। ତ ଆମେ ପ୍ରଥମେ ଷ୍ଟାର୍ଟ କରିବା ଏରୁ ଏକ, ଏ ପରେ ଐରୁ ଐରାବତ, ଐ ପରେ ଓରୁ ଓଉ, ତାପରେ ଓ ପରେ ଔରୁ ଔଷଧ, ଓ ପରେ କରୁ କଉ, ଖରୁ ଖଟ, ଗରୁ ଗଛ, ଘରୁ ଘର। ତ ପିଲାମାନେ ଇଏ ହେଲା କେତୋଟି ଓଡ଼ିଆ ଶବ୍ଦ ଓ ସେତି ଶବ୍ଦ ଗୁଡ଼ିକର ମାନେ ବୁଝିନିଅ ଓ ତାକୁ ମନେ ରଖ। ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖିବା କେତୋଟି ଓଡ଼ିଆ ଅକ୍ଷର ଓ ସେଥିରୁ ଗଠିତ ହେଉଥିବା କେତୋଟି ଶବ୍ଦ। ଆଜି ପାଇଁ ଏତିକି।